बीजेपी को विजय अड़ुआ महानदी प्रसंगे केन्द्र को टार्गेट कहले छत्तीसगढ़ सह मित्रता करिछंती मोदी सरकार बीजेडी स्वागत धर्मेन्द्र कहले ट्रिब्यूनल पाई मना करी नहीं केन्द्र आरंभ हला भुवनेश्वर बैंकॉक विमान सेवा केक काटी शुभारंभ कले मुख्यमंत्री यात्री को भव्य स्वागत प्रथम दिन में आसिले 18 गले 37 गाड़ी मालिक सावधान लुटुचंते मुनाफाखोर व्यवसायी ब्रांडेड कंपनी ना रे बिक्री होउछि डुप्लिकेट इंजन ऑयल भुवनेश्वर एठाव हला नकली मोबाइल कारखाना पुणि पीसीसी परिवर्तन चर्चा तारांक गुगली कहले प्रसाद को स्थान नहीं पारंती निरंजन सुरंग कटाक्ष हाईकमांड नुहंती बाहिनीपति जगा देढ़मास भितरे होई पारे डाक्तरखानारु डिस्चार्ज डाक्तर को सह कथा हेबा परे स्वास्थ्य मंत्री को सूचना कालियार स्वास्थ्यावस्था स्थिर धान परे बढ़ुछि मका चासी को दुर्दशा मंडी नहीं फसल किणु नहांती सरकार नुआपड़ारे अभावी बिक्री जोगु क्षति सोचंती हजार हजार चासी कृषि विभाग निरवता नहीं प्रश्न एवं हॉकी विश्व लीग फाइनल जर्मनी को 2-1 गोल रे हराई ब्रोंज जीतला भारत किछि समय परे अर्जेंटीना व ऑस्ट्रेलिया भितरे टाइटल लड़े नमस्कार अमर ओडिशा को स्वागत करुछे मु स्मृति लग्न आसीबा संपूर्ण खबर को विश्व हॉकी लीग रे ब्रोंज जीतला भारत किछि समय पूर्व कलिंग स्टेडियम रे शेष होइतबा जर्मनी विपक्ष मैच रे भारत 2-1 गोल रे विजयी होइछि प्रथम अर्ध सुधा 1-0 रे आगुआ थिला भारत द्वितीय अर्ध रे जर्मनी गोल परिशोध करथिला किंतु चतुर्थ क्वार्टर रे होइतला कड़ा टक्कर द्वितीय वो विजय सूचक गोल स्कोर करथिले भारतर हरमनप्रीत सिंह लीग पर्यायर जर्मनी ठारु हारिथिबा भारत विजय सहित शेष करिछि विश्व हॉकी लीग अभियान अनेपटे आउ किछि समयर अपेक्षा किछि समय परे आरंभ होइजिबो टाइटल लढे मुहामुही हेबे ओलंपिक चैंपियन अर्जेंटीना व विश्वकप चैंपियन ऑस्ट्रेलिया महानदी ट्रिब्यूनल सत्यपाठ को नहीं केन्द्र को टार्गेट कले बीजेपी वरिष्ठ नेता विजय महापात्र छत्तीसगढ़ को सुरक्षा देवाई केन्द्र षड्यंत्र करजय जवाब रे बीजेपी कही जो माने राजनीति रे अस्तित्व हरांती से माने एभली अबांतर जुक्ति बाढ़ती बीजेडी ए प्रसंग में विजय को समर्थन करजेपी को टार्गेट कर दल पुणि केन्द्र को टार्गेट कले वरिष्ठ बीजेपी नेता विजय महापात्र छत्तीसगढ़ सह मित्रता करी उड़ीसा पाई खोद केन्द्र सरकार शत्रुता करिछंती बोली आक्षेप करिछंती विजय कहिछंती केन्द्र जल संपद मंत्रालय सुप्रीम कोर्ट आगरे करिथिबा सत्यपाठ उड़ीसावासीक स्वाभिमान उपरे प्रचंड आघात केन्द्र सरकार को एभली कार्य को नहीं 10टी प्रश्न करिछंती विजय केन्द्र जल संपद मंत्री संजीव बालियान गत जुलाई मासरे संसद में गोटे उत्तर रखिता बेले जल संपद मंत्रालय एवं सत्यपाठ से आउ एक कथा कही जहां केन्द्र सरकार को दुमुहा नीति को पदारे पकाउछि बोली कहिछंति विजय विजय को बयान को स्वागत करिछि बीजेपी जे ये सत्यपाठ ओडिशा वासिंकर स्वाभिमान उपरे प्रचंड आघात ये सत्यपाठ प्रमाणित करुचे छत्तीसगढ़ संगरे मित्रता ओडिशा वासी को पाई शत्रुता मोर मन पड़ गोटे डबल फेस स्टैंडर्ड एटा के आशा कर आज जो कथा विजय बाबू कहते प्रथम दिन मुझे कथा कही या भितर विहित षड्यंत्र षड्यंत्रा भी कौन मुझे कहूँ षड्यंत्रा हूँ छत्तीसगढ़ राज्य सरकार को राजनीतिक भाव में साहय करवा ट्रिब्यूनल न गठन करदेगा कहीं ना यहाँ गोटे राजनीतिक प्रसंग हम छत्तीसगढ़ जेहेतु अगस्ट मस निर्वाचन हवाक जापटे विजय बयान नहीं बीजेपी रे छोड़ साधारण संपादक पृथ्वीराज हरिचंदन कहते महानदी पर केन्द्र सरकार प्रतबद्धता ओडिशावासी जानते
राजनीति में अलोड़ा होता लोके निज स्थित जाहिर करने कहते अवांतर कथा सेपटे कांग्रेस आनी अभियोग बीजेडी और बीजेपी मध्य रही मधुचंद्रिका राजनीति में जिते किसी लोक अपांगत्य हो जाती सेतेबेले निजर स्थिति जाहिर करने से अबांतर कथा गपंती आज ओडिशा प्रदेश में किसी राजनेता समान अवस्था हवा आरंभ होदि विजय बाबू अबांतर कथा कहे निश्चित भाव से अपांगत्य नेता भितर से गणति हवा आरंभ हो बर्तमान जोबले निर्वाचन को जीवापी इश्यू किसी ना ओडिशार स्वार्थ कथाटा को केवल गोटे ढाल करी भितर मधुचंद्रिका बीजेपी सहित बीजेडी बीजेपी एक प्रकार मेंट थिला भला जणा पड़ुछि जोटा 2000 मसिया 2009 मसिया पर्यंत थिला महानदी को नै जोर धरिछि राजनीति विजयक केन्द्र विरोधी स्वर परे अधिक विवादीय होइछि महानदी प्रसंग भुवनेश्वर कैमरामैन प्रशांत मंडल और सुकांत पाणिग्राही शिवानंद दास और तबीर सामल इटीवी न्यूज महानदी ने महापाला चलता बेले केन्द्रमंत्री धर्मेन्द्र प्रधान कहते ट्रिब्यूनल गठन पर केन्द्र सरकार मना करना नुआ ट्रिब्यूनल खूब शीघ्र केन्द्र सरकार बिल आणुंट धर्मेन्द्र पुराणा ट्रिब्यूनल बहुत विलंब होता भूल तथ्य देखा लोक मैंने सुप्रीमकोर्टर दलिल देखिपारती धर्मेन्द्र जो बंधु मैंने निजर अज्ञानता कारण कि राजनीतिक उद्देश्य ये कथ को अपप्रचार करेन्द्र सरकार ट्रिब्यूनल को रिजेक्ट कला ये बिल्कुल भूल तथ्य सुप्रीम कोर्ट सेमाने विषय को राज्य सरकार दलील दे कि तर्क कर पारती जो ट्रिब्यूनल भारत सरकार जो नुआ ट्रिब्यूनल मेकानिजम ये भितर आणुंट तार निर्दिष्ट समय सीमा भितर या विचार को समाप्त करार प्रतिबद्धता से भितर अच्छी तीन वर्ष भितर ये बिवाद समाधान हबो एटा ओडिशा स्वार्थरे जीव तात्कालिक भावे मुंडरु दोष छड़ेबा ट्रिब्यूनल बहाना निया जाय पारे मोर आगुरु भी मत थिला एबे भी मत अछि आपोस आलोचना ही गोटिए बड़ माध्यम महानदी प्रसंग रे केन्द्र को टार्गेट परे बीजेपी नेता विजय महापात्र विरोध में हो पारे कार्यानुष्ठान एभली संकेत देछि दल दलय नीति विरोध में बारंबार बयान देउथबा अभियोग रे तांको विरोध में हो पारे कार्यानुष्ठान महानदी प्रसंग रे विजय को सांबादिक सम्मेलन को गुरुतर सहित नेछि बीजेपी राजनीति में जिते किसी लोक अपांगत्य हो जाती सेतेबेले निजर स्थिति जाहिर करने से अबांतर कथा गपंती आज ओडिशा प्रदेश में किसी राजनेता समान अवस्था हवा आरंभ हो दल ता बाबद निश्चित भाव अत्यंत गुरुत्व सहित खूब शीघ्र निष्पत्ति नव मात्र 12,500 टंकारे भुवनेश्वर बैंकक को सीधा सड़क जीवा आसवा भुवनेश्वर डायरेक्ट थाइलैंड राजधानी बैंकक पर्यंत एयर इंडिया रे विमान सेवार शुभारंभ करिछंते मुख्यमंत्री नवीन पटनायक आज प्रथम दिन में 18 जन यात्री बैंकक रो आसीथिबा बेले 37 जन भुवनेश्वर बैंकक करिछंते यात्रा फ्लाइट नंबर A1339 भुवनेश्वर डायरेक्ट थाइलैंड राजधानी बैंकक क्वालालंपुर परे भुवनेश्वर सीधा सड़क बैंकक को उड़ी विमान विमान बंदर रे केक काटी एयर इंडिया रो ही विमान सेवार शुभारंभ कर मुख्यमंत्री नवीन पटनायक सीधा सड़क अंतर्जातीय विमान सेवा आरंभ होबा परे रविवार सकाळे बैंकक रु 18 जन यात्री को नहीं भुवनेश्वर आसीथिला एयर इंडिया विमान A1339 बैंकक रु आसीथिबा समस्त यात्री को भुवनेश्वर विमान बंदर रे स्वागत करथिले संस्कृति और पर्यटन मंत्री भुवनेश्वर मेयर और विमान बंदर निर्देशक यापर अपराह 3:45 से 37 जन यात्री को नहीं बैंकक जाइछि एयर इंडिया रो विमान A1338 आई एम ग्लैड दैट एन इंटरनेशनल फ्लाइट फ्रॉम भुवनेश्वर टू बैंकक स्टार्ट्स टुडे इट इज इंडीड अ हिस्टोरिक मोमेंट भुवनेश्वर आज एटा द्वितीय आंतरजातिक उड़ान आरंभ हैला बैंकक पई एवं हम आशा करछु जे आसंता दिन रे साउथ ईस्ट एशिया एवं दुबई सहित आमर कनेक्शन आउरी बढ़ी आगो को ही विमान बैंकक रु भुवनेश्वर दे गया जीवो और सही परे गया रु भुवनेश्वर दे बैंकक जीवार योजना रही विशेष करी बौद्ध धर्मावलंबी पर्यटकों को यह आकर्षित करिवो तबे ओडिशा रे अंतर्जातीय विमान यात्रा रो संप्रसारण होइथिबारु एहा व्यवसाय क्षेत्र रे सहायक हेबा सह राज्य को पर्यटकों संख्या बढ़िबो बोली आशा रखिछन्ति सरकार आम ईस्टर्न इंडिया रे भुवनेश्वर होची आम मानी बहुत महत्वपूर्ण स्टेशन तेणु आमे पीरियडिकली कंटिन्यूअसली आमे एठी फ्लाइट बढ़े आम प्रोसेस जो कहते हैं 4 वर्ष आगे आप देखिए कौन फ्लाइट था बर्तमान 8 फ्लाइट है
ମାତ୍ର 12,500 ଟଙ୍କାରେ ଭୁବନେଶ୍ୱରରୁ ସିଧା ବ୍ୟାଙ୍କକ୍ ଓ ବ୍ୟାଙ୍କକ୍ରୁ ଭୁବନେଶ୍ୱର ଯାତ୍ରା କରିହେବ। ଫେବୃଆରୀ 28 ଯାଏ ଏହି ମୂଲ୍ୟ ରଖାଯାଇଛି। ବର୍ତ୍ତମାନ ଏହି ସେବା ସପ୍ତାହକୁ 2 ଦିନ ଗୁରୁବାର ଓ ରବିବାର ଉପଲବ୍ଧ ହେଉଥିବା ବେଳେ ଆଗକୁ ଯାତ୍ରୀ ସଂଖ୍ୟା ବଢ଼ିଲେ ସବୁଦିନ ବ୍ୟାଙ୍କକ୍କୁ ବିମାନ ଉଡ଼ିବ ବୋଲି ଯୋଜନା ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ଇଟିଭି ନ୍ୟୁଜ। ଖାଦ୍ୟ ପଦାର୍ଥ ପରେ ଏବେ ଇଞ୍ଜିନ ଅଏଲ୍ରେ ବି ମିଶ୍ରଣ। ଭୁବନେଶ୍ୱରରୁ ଠାବ ହୋଇଛି ନକଲି ଇଞ୍ଜିନ ଅଏଲ୍ କାରଖାନା। ଭୁବନେଶ୍ୱରରୁ ଚକେଇ ସିଆଣି ସମେଇ ଗାଡ଼ିଆରେ ଥିବା ଏହି କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଗିରଫ ହୋଇଛି କାରଖାନାର ମାଲିକ ବାବାଜୀ ସାହୁ। ଗାଡ଼ି ମାଲିକ ସାବଧାନ, ଆପଣ ଗାଡ଼ିରେ ପକାଉଥିବା ଇଞ୍ଜିନ ଅଏଲ୍ ହୋଇପାରେ ନକଲି, କାରଣ ବଜାରରେ ବିକ୍ରି ହେଉଛି ଭଲ ବ୍ରାଣ୍ଡର ସ୍ଟିକର ଲାଗିଥିବା ନକଲି ଇଞ୍ଜିନ ଅଏଲ୍। ଇଞ୍ଜିନ ଅଏଲ୍ ଆପଣଙ୍କ ଗାଡ଼ି ପାଇଁ ପୁରା ବିଷ ଭଳି। ଭୁବନେଶ୍ୱରରୁ ଠାବ ହୋଇଛି ନକଲି ଇଞ୍ଜିନ ଅଏଲ୍ କାରଖାନା। ଇଏ ହେଉଛି ଭୁବନେଶ୍ୱର ସମୟ ଗାଡ଼ିଆ ଅଞ୍ଚଳ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ନକଲି ଇଞ୍ଜିନ ଅଏଲ୍କୁ ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡ୍ କମ୍ପାନୀର ବୋତଲ ଏବଂ ବ୍ରାଣ୍ଡେଡ୍ କମ୍ପାନୀର ଷ୍ଟିକରକୁ ବ୍ୟବହାର କରି ଦିନ ଦୁଇ ପରେ ଲୋକଙ୍କୁ ଠକୁଥିଲା ବାବାଜୀ ସାହୁ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉରେ ଜବତ ହୋଇଛି ପ୍ରାୟ 500 ଲିଟର ନକଲି ଲିବ୍ରିକାଣ୍ଟ। ଗିରଫ ହୋଇଛି କାରଖାନା ମାଲିକ ବାବାଜୀ ସାହୁ। ଜଣେ ବ୍ୟକ୍ତି ଆରେଷ୍ଟ ହେଇଛି, ଆହୁରି ବି ଆମେ ଦେଖୁଛୁ କେଉଁ କେଉଁ ଜାଗାରେ ଭୁବନେଶ୍ୱରରେ ଏମିତି ହେଉଛି ଆଉ କେବେ ଠାରୁ ହେଉଛି। ହ୍ୟୁଜ୍ କଣ୍ଟ୍ରାକ୍ଟରେ ବର୍ତ୍ତମାନ ଆମେ ତାର ଚାଲିଛି ତାର ମାପଟା, ଆଉ ହ୍ୟୁଜ୍ କଣ୍ଟ୍ରାକ୍ଟରେ କରାହେଇଛି, ଆଉ ଯାହା ଜଣାପଡ଼ୁଛି ଅଲଗା ଜାଗାରେ ବି ଥାଇପାରେ, ସେଥିପାଇଁ ଆମେ ତଦନ୍ତ କରୁଛୁ। ଏ ନକଲି ଲିବ୍ରିକାଣ୍ଟ ଯେ କାହାରିକୁ ବି ଧୋକା ଦେଇପାରେ, ବଡ଼ ଚତୁରତାର ସହ ତିଆରି ହେଉଥିଲା ନକଲି ଇଞ୍ଜିନ ଅଏଲ୍। ଭୁବନେଶ୍ୱର କଟକର ବିଭିନ୍ନ ଶିଳ୍ପାଞ୍ଚଳ ଓ ଗାଡ଼ି ସର୍ଭିସ ସେଣ୍ଟରରୁ ଲିଟର ପିଛା 15-16 ଟଙ୍କାରେ କିଣା ଯାଉଥିଲା ପୋଡ଼ା ମୋବିଲ। ସେଥିରେ କେମିକାଲ ମିଶାଇ ବଦଳା ଯାଉଥିଲା ରଙ୍ଗ, ତାପରେ ଡବାରେ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ଥିବା ଷ୍ଟିକର ଲଗାଇ ଦୋକାନଗୁଡ଼ିକୁ ବିକ୍ରି ହୁଏ ଇଞ୍ଜିନ ଅଏଲ୍, ଲିଟର ପିଛା 150 ଟଙ୍କା। କଟକର ଜଗତପୁର ଅଞ୍ଚଳରୁ ଏମାନେ ପୋଡ଼ା ମୋବିଲକୁ ଏମାନେ ସଂଗ୍ରହ କରୁଥିଲେ। ପୋଡ଼ା ମୋବିଲକୁ ସଂଗ୍ରହ କରିବା ପରେ ବିଭିନ୍ନ କେମିକାଲ ଦେଉଥିଲେ, ଏବଂ କେମିକାଲ ଦେବା ପରେ ଆକୁ ମୋବିଲ ଭାବେ ଏମାନେ ବଜାରରେ ବିକ୍ରି କରୁଥିଲେ। କଳା ମୋବିଲ ଆଣି ତାକୁ ଇଏ କରୁ ଆଉ କ'ଣ ଅପରେସନ କିଛି ସେମିତି ଆଣିକି ଆମେ ବିକ୍ରି ପଟା ସେମ୍ ଥିଲା, ସେମ୍ ଥିଲା ସେ ଡବାରେ ଆମେ ଗ୍ୟାରେଜ୍ କଲେକ୍ସନ କରୁଛନ୍ତି। ମିଳିଲା ଭଲ ମୋବିଲ କ'ଣ, ଆମେ ଜଗତପୁର ଯେଉଁ ଫ୍ୟାକ୍ଟ୍ରି ସବୁ ଅଛି, ସବୁ ଯେଉଁ ସବୁ ଯେଉଁ ଜାଗା ସବୁ ଅଛି ସେମାନେ ସବୁ ନିଅନ୍ତି। ଆପଣ ତ ଜାଣିନାହାନ୍ତି, ଇଏ ସବୁ ଜିନିଷ ଆପଣ ଜାଣିଛନ୍ତି, ସେମାନେ ଆସନ୍ତୁ ଯେଉଁମାନେ ମାଗନ୍ତି ଆମେ ଦଉ। ବର୍ଷ ବର୍ଷ ଧରି ଭୁବନେଶ୍ୱର ଚକେଇ ସିଆଣି ସମେଇ ଗଡ଼ିଆରେ ଚାଲିଥିଲା ଏ କାରଖାନା। କାରଖାନା ମାଲିକ ସହ ହାତ ମିଶାଇ ନକଲି ଇଞ୍ଜିନ ଅଏଲ୍ ବିକ୍ରି କରି ଗ୍ରାହକଙ୍କୁ ଠକୁଥିଲେ ଲାଭଖୋର ଦୋକାନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ପ୍ରବୀଣ ପ୍ରଧାନ, ଇଟିଭି ନ୍ୟୁଜ। ତାରାଙ୍କ ସିକ୍ସନ୍ସ କହୁଛି ନିରଞ୍ଜନ ପଟ୍ଟନାୟକ ହେବେ ପିସିସି ସଭାପତି। ଟିଭିର ସିଧା କଥା କାର୍ଯ୍ୟକ୍ରମରେ ଏହା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଧାୟକ ଯୋଗେଶ ସିଂ ତାରାଙ୍କୁ ସମର୍ଥନ କରିବା ପିସିସି ପରିବର୍ତ୍ତନ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ହେଲେ ପ୍ରସାଦ ସମର୍ଥକ ସୁର ରାଉତରାୟ କହିଛନ୍ତି ଯେ ତାରା ହାଇକମାଣ୍ଡଙ୍କ ଉପରେ ନୁହନ୍ତି। କିଏ ନେବ ପ୍ରସାଦ ହରିଚନ୍ଦନଙ୍କ ସ୍ଥାନ? ରାଜ୍ୟ କଂଗ୍ରେସ ମୁଖ୍ୟ ପରିବର୍ତ୍ତନ ପାଇଁ କିଛି ମାସ ହେଲା ଘଣ୍ଟା ଚକଟା ଚାଲିଥିବା ବେଳେ ଏବେ ଗୁଗ୍ଲି ଛାଡ଼ିଛନ୍ତି ତାରାପ୍ରସାଦ ବାହିନୀପତି। ଇଟିଭିର ସିଧା କଥା କାର୍ଯ୍ୟକ୍ରମରେ ତାରା କହିଛନ୍ତି ଯେ ଖୁବ୍ ଶୀଘ୍ର ସଂଗଠନ ସ୍ତରରେ ଅଦଳ ବଦଳ ହେବ ଏବଂ ରାଜ୍ୟ କଂଗ୍ରେସର ମଙ୍ଗ ଧରିବେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପିସିସି ସଭାପତି ହେଲେ ରାଜ୍ୟରେ କଂଗ୍ରେସ ସୁଦୃଢ଼ ହେବ ଓ ଦଳ ଆଗକୁ ବଢ଼ିବ। ସେପଟେ ତାରାଙ୍କ ବୟାନକୁ ସମର୍ଥନ କରିଛନ୍ତି ବିଧାୟକ ଯୋଗେଶ ସିଂ। ବର୍ତ୍ତମାନ ରାଜ୍ୟ କଂଗ୍ରେସ ସ୍ଥିତି ଭଲ ନୁହେଁ, ବଦଳିବା ଦରକାର ପିସିସି ସଭାପତି ନିଶ୍ଚିତ ଭାବରେ। ବର୍ତ୍ତମାନ ଚାରିଆଡେ ପ୍ରଚାର ପ୍ରସାର, ଯୋଉ ଗାଁକୁ ଗଲେ ଯୋଉଠି ଗଲେ ବି ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାରେ କଣ ହବ ସେଟା ଆମେ ଚାହୁଁଛୁ, ବଦଳିବ କି ସଂଗଠନ? ନିଶ୍ଚୟ ବଦଳିବ, ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବେ, ଆରେ ଦୁଇ ମତ ନାହିଁ। ବୋର୍ଡଲି ମୋର ସିକ୍ସ ସେନ୍ସ କହୁଛି ନିରଞ୍ଜନ ପଟ୍ଟନାୟକ ହେବେ। ନିରଞ୍ଜନ ପଟ୍ଟନାୟକ ଥିଲେ ସଭାପତି ପିସିସିର, ସେ ସମୟରେ କଂଗ୍ରେସର ନିଶ୍ଚୟ ସଂଗଠନ ସୁଦୃଢ଼ ହେଉଥିଲା, ମଜବୁତ ହେଉଥିଲା,
କିନ୍ତୁ ହଠାତ୍ କେଉଁ କାରଣ ପାଇଁ ତାଙ୍କୁ ବାହାର କରିଦେଲେ ନିଶ୍ଚୟ ଆବଶ୍ୟକତା ଅଛି। ନିରଞ୍ଜନ ପଟ୍ଟନାୟକ ତାଙ୍କର ଅଭିଜ୍ଞତା ଅଛି, ସେ ଯଦି ଆସିଲେ କଂଗ୍ରେସ ଦଳ ମଜବୁତ ହେବ। ତେବେ ତାରାଙ୍କ ବୟାନକୁ ହଜମ କରିପାରିନାହାନ୍ତି ପ୍ରସାଦ କ୍ୟାମ୍ପ। ତାରା କିଏ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ। ତାରା ହାଇକମାଣ୍ଡ ନୁହନ୍ତି ବୋଲି ଶୁଣାଇ ଦେଇଛନ୍ତି ସୁର ରାଉତରାୟ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି ଯେ ତିନି ମାସ ତଳେ ନୂଆଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଥିଲେ ରାହୁଲ। ବୈଠକରେ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ବି ଆଲୋଚନା ହୋଇଥିଲା, ହେଲେ ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ କଂଗ୍ରେସ ଉପସଭାପତି। ତାରା ବାହିନୀପତି କିଏ? ସେ ସାମାନ୍ୟ ଗୋଟେ MLA, ସିଏ ଦଳର କ'ଣ? ସେ କ'ଣ ରାହୁଲ ଗାନ୍ଧୀ ଉପରେ? ରାହୁଲ ଗାନ୍ଧୀଙ୍କ ଉପରେ ସିଏ ଯିଏ ପରିବର୍ତ୍ତନ କରିବ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ, ସିଏ କିଏ? ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଖୋଲାଖୋଲି ଭାବରେ କହିଥିଲେ ଯେ ମୁଁ ନିଷ୍ପତ୍ତି ନେଇସାରିଛି, ମାନସିକ ନିଷ୍ପତ୍ତି ନେଇଛି, ଗୋଟେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ କଂଗ୍ରେସ ଦଳ ଚାଲିବ। ଯେହେତୁ ଗୋଟେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ସେ ଘୋଷଣା କରିପାରିନାହାନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କର ମନ କଥା ଯଦି ସେ ଜାଣିପାରିଥିବେ ମୋର କିଛି କହିବାର ନାହିଁ। ଆଗକୁ କଂଗ୍ରେସ ସମ୍ଭାଳିବେ ରାହୁଲ ଗାନ୍ଧୀ, ଏହାପରେ ରାଜ୍ୟ କଂଗ୍ରେସ ସଂଗଠନରେ କିଛି ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟ ମହାନ୍ତି ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ଦେଢ଼ ମାସ ଭିତରେ ଦିଲ୍ଲୀ ଏମ୍ସରୁ ଡିସ୍ଚାର୍ଜ ହୋଇପାରେ ଯୋଗା, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏନେଇ ଏମ୍ସ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ମନ୍ତ୍ରୀ। ଧୀରେ ଧୀରେ ଯୋଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି, କିନ୍ତୁ କାଳିଆକୁ ନେଇ ବଢ଼ି ଚାଲିଛି ଚିନ୍ତା। ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ପ୍ରୟାସ କରାଯାଉଛି ଏବଂ ଡାକ୍ତର କରୁଛନ୍ତି ପ୍ରୟାସ। ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗ ସରକାର ଯୋଗାଇ ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ଯୋଗା ଏବେ ବସିପାରିବା ସହିତ ଖେଳୁଛି, ଏଥିସହିତ ସାହାଯ୍ୟ ନେଇ ଚାଲିପାରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଡକ୍ଟରମାନଙ୍କର ଯାହା ଆଲୋଚନା ଆମେ କରୁଥିଲୁ କି ସେମାନେ ଜଗାକୁ ଡିସ୍ଚାର୍ଜ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା ତାକୁ ବି ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଗା ଡିସ୍ଚାର୍ଜ ହେବ ପ୍ରାୟ ଦେଢ଼ ମାସ ଭିତରେ। ଏବଂ ତା ସହିତ ମଧ୍ୟ କାଳିଆର ସ୍ୱାସ୍ଥ୍ୟରେ ଉନ୍ନତି କରିବା ପାଇଁ ମଧ୍ୟ ସମସ୍ତ ଡକ୍ଟରମାନେ ସଚେତନ ଅଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏସବୁ କଥାକୁ ଦୃଷ୍ଟିରେ ରଖିଛୁ ଏବଂ ଯାହା ସାହାଯ୍ୟ ସହଯୋଗ ଦରକାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ନୂଆପଡ଼ାରେ ମକାର ଅଭାବୀ ବିକ୍ରି, ଧାର୍ଯ୍ୟ ଲକ୍ଷ୍ୟଠାରୁ ଜିଲ୍ଲାରେ ଅଧିକ ଅମଳ ହୋଇଛି ମକା, କିନ୍ତୁ ସଂରକ୍ଷଣ ପାଇଁ ମଣ୍ଡି ନଥିବାରୁ ଦଲାଲଙ୍କ ଜାଲରେ ଫସୁଛନ୍ତି ଚାଷୀ। ଧାର୍ଯ୍ୟ ଦରଠାରୁ କ୍ୱିଣ୍ଟାଲ ପିଛା ପାଖାପାଖି 500 ଟଙ୍କାର କ୍ଷତି ସହୁଛନ୍ତି ଚାଷୀମାନେ। ଜିଲ୍ଲା କୃଷି ଅଧିକାରୀ ମଧ୍ୟ ଅଭାବୀ ବିକ୍ରି କଥା ସ୍ୱୀକାର କରିଛନ୍ତି, କିନ୍ତୁ ପ୍ରଶାସନର ନିଘା ନାହିଁ। ଧାନ ଫସଲ କ୍ଷତିକୁ ନେଇ ଚିନ୍ତା କମିନି, ବଢ଼ିଛି ମକା ଚାଷୀଙ୍କ ମୁଣ୍ଡ ବିନ୍ଧା। ନୂଆପଡ଼ାରେ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ସ୍ୱଳ୍ପ ବର୍ଷା ସାଙ୍ଗକୁ ଏଠାକାର ଖାଲଢିପ ଜମି ମକା ପାଇଁ ଅନୁକୂଳ ହୋଇଥାଏ, ତେଣୁ ଧାନ ବଦଳରେ ଅଧିକ ମକା ଚାଷ କରନ୍ତି ଚାଷୀ। ଏଥର ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଜମିରେ ମକା ଚାଷ ହୋଇଛି। ସିନାପାଲି ବ୍ଲକରେ ସରକାର ଧାର୍ଯ୍ୟ କରିଥିବା ଲକ୍ଷ୍ୟଠାରୁ ଅଧିକ 2500 ହେକ୍ଟର ଜମିରେ ମକା ଚାଷ ହୋଇଛି। ସେହିପରି କୋମନା ବ୍ଲକରେ 3000 ହେକ୍ଟରରୁ ଅଧିକ ଜମିରେ ମକା ଫଳିଛି, କିନ୍ତୁ ଉତ୍ପାଦିତ ମକା ସଂରକ୍ଷଣ ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ ହଟହଟା ହେଉଛନ୍ତି ଚାଷୀ। କିଏ ଘୋଡ଼ାଇ ରଖୁଛି ତ ଆଉ କିଏ ନଷ୍ଟ ହୋଇଯିବା ଆଶଙ୍କାରେ କମ୍ ଟଙ୍କାରେ ଦଲାଲଙ୍କୁ ବିକ୍ରି କରିଦେଉଛି। ତ ଆଜ୍ଞା ଏବେ ଢସ୍ ପଡ଼ିଛି, ରେଟ୍ କିଛି ନି ମିଲ୍ବାର୍, ଆଉ ଆମେ ହେଥିର୍ଲାଗି ଆକୁଡ଼ି ଯାଉଛୁ, ପଇସା ପତ୍ର ଆମକୁ ଅଭାବ ହେଇଯାଉଛେ, କମ୍ରେ ବିକ୍ରି ହେଉଛେ, ଆଉ କେନ୍ସି ମାଲିକ ଫାଲିକ ନେଇ ଆସି ପାର୍ବାର ପାଖେ। ଏ ବର୍ଷ ବହୁତ ଚାଷୀ ଆମେ ଖୁସି ହେଇକରି ମେକା ଟିକେ ଅଧିକା ପାଇମୁ ଆର ଅଧିକା ଟିକେ ଲାଭବାନ ଉଠାମୁ ବୋଇଲୁ ଆଜ୍ଞା। ତ ଏବେ ଏଇ ଘୂର୍ଣ୍ଣିବାତ୍ୟା ଯୋଗୁଁ ଆମକୁ ବହୁତ ଅସୁବିଧା ବି ହେଉଛି, ମେକରା ବିକି ବି ନେଇନା ଆଜ୍ଞା, ସେଥିଲେ ଆମେ ଚାଷୀ ବହୁତ ଉତ୍ସାହ। ସରକାରୀ ଭାବେ ମକା ଦର କ୍ୱିଣ୍ଟାଲ ପିଛା 1400 ଟଙ୍କା ସ୍ଥିର ହୋଇଛି, କିନ୍ତୁ ମଣ୍ଡି ବ୍ୟବସ୍ଥା ନଥିବାରୁ ବ୍ୟବସାୟୀଙ୍କୁ 900ରୁ 1100 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଜିଲ୍ଲାପାଳଙ୍କୁ ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ଫଳ ମିଳୁନି, ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଗଦା କରି ରଖିଛନ୍ତି ଚାଷୀ। ଖଡ଼ିଆଳ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ସପ୍ତାହକ ଭିତରେ ଓରମାସ ପକ୍ଷରୁ ଯଦି ମକା କିଣା ନଯାଏ ଚାଷୀ କ୍ଷତି ସହିବା ନିଶ୍ଚିତ।
ଆମେ ଆରଏମସିଏସ୍ କେ କଲେକ୍ଟର ବି କହିଛୁ, ସେ କହୁଛନ୍ତି ଯେ ଆଜିକାଲି କହୁଛନ୍ତି ଭୋଜନ ପାଇଁ ଇଚ୍ଛନ୍ତି ନେଇ ଆସିବାନି, ବାକି ଯଦି ଆସିଲେ ଆମେ ଚାଷୀମାନେ ବହୁତ ତାମାନେ ହଇରାଣ, କାହିଁକି ଏତେ ମଣ୍ଡି ଅପେକ୍ଷାରେ ଆମେ ତ କିଛି ସେତିକି ସୁବିଧା ନାଇଁ ପାଇବାର, ତାର ବାହାରେ ବର୍ଷାରେ ବି ଆମେ ମାର୍କ ତାମାନେ ବହୁତ ଆମ ଅସୁବିଧା ସମ୍ମୁଖୀନ। ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ନିଆଯାଏ, ତୁରନ୍ତ ଦିଆଯାଏ, ତାହେଲେ ଲୋକମାନେ ଦୁଇ ପଇସା ଅଧିକ ପାଇବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଅଧିକ ମାତ୍ରାରେ ଅଧିକ ପରିମାଣରେ ମକା ଚାଷ କରିବେ ଉତ୍ସାହିତ। ନୂଆପଡ଼ାରେ ମକାର ଅଭାବୀ ବିକ୍ରି, ଦଲାଲଙ୍କ କବଳରେ ପଡ଼ି କ୍ୱିଣ୍ଟାଲ ପିଛା ପ୍ରାୟ 500 ଟଙ୍କା କ୍ଷତି ସହୁଛନ୍ତି ଚାଷୀ। ସଂରକ୍ଷଣ ନେଇ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାନଗଲେ ଚାଷୀଙ୍କ ସମସ୍ୟା ବହୁଗୁଣିତ ହେବ ବୋଲି ସ୍ୱୀକାର କରୁଛନ୍ତି କୃଷି ଅଧିକାରୀ। ନୂଆପଡ଼ାରୁ ବିଜୟ ସହି, ଟିଭି ନ୍ୟୁଜ। ବରଗଡ଼ ଜିଲ୍ଲାରେ ଥମୁନାହିଁ ଚାଷୀ ଆତ୍ମହତ୍ୟା, ଋଣ ଚିନ୍ତା ଓ ଫସଲ ହାନି କାରଣରୁ ଗତକାଲି କୀଟନାଶକ ପିଇଥିବା ଅମ୍ବାବନା ବ୍ଲକ କର୍ଲା ଗ୍ରାମର ଅର୍ଜୁନ ସତନାମୀଙ୍କର ଆଜି ମୃତ୍ୟୁ ହୋଇଛି। ଅର୍ଜୁନ ଚଳିତ ବର୍ଷ ନିଜର 2 ଏକର ଓ 3 ଏକର ଜମିରେ ଭାଗ ଚାଷ କରିଥିଲେ, ଏଥିପାଇଁ ସେ 30,000 ଟଙ୍କା ହାତ ଉଧାରି ଓ ସୋସାଇଟିରୁ 60,000 ଟଙ୍କା ଋଣ କରିଥିଲେ। ସ୍ୱଳ୍ପ ବର୍ଷା ଓ ରୋଗ ପୋକ ଯୋଗୁଁ ଫସଲ ନଷ୍ଟ ହୋଇଯିବା ପରେ ଚିନ୍ତାରେ ଥିଲେ ଅର୍ଜୁନ। ଶନିବାର ରାତିରେ ସେ କୀଟନାଶକ ପିଇ ଗୁରୁତର ଭାବରେ ଅସୁସ୍ଥ ହୋଇଥିଲେ, ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହୋଇଥିଲା, ଆଜି ହୋଇଛି ତାଙ୍କର ମୃତ୍ୟୁ। ଆତ୍ମହତ୍ୟା ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କାଁ ଘଟଣା ଆଣିଲା ଗୋର ମୁଁ ସେଇ ଯାଇଛେ ବୋଲିକିରି ଇଟା ତାପରେ ତାର ମନେ ଭାବିକରି ହେନ୍ତା କରିଛନ୍। ଘର ଧରିଥିଲୁ 3 ଏକର ଆଉ ଘରଟା 2 ଏକର ବୁନିଥିଲୁ ଯେ ହେଟା ଚକଡ଼ା ଲୋକ ଡାକିଗଲି, ସବୁ ପତର ହଲଦିଆ ହୋଇକିରି ଧାନ ମରିଗଲା ବେଲେ ନାଇଁ କେତେବେଳେ ମୁଁ ମର୍ମି ଯେ ତୁମେ ସୋ ନାପା ବୋଲିକିରି ମୋତେ ଦିନେ କହୁଥିଲା। ପ୍ରଶାସନ ତରଫରୁ ଆମେ ତ ବିଡ଼ିଓ ତହସିଲଦାର ଏବଂ ଏଗ୍ରିକଲଚର ଅଫିସରକୁ ବି ପଠାଇଛୁ, ସେ ଯାଇକିରି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି ଆଉ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ହରିଶ୍ଚନ୍ଦ୍ର ଯୋଜନା ଦିଆଯାଇଛି। ଚାଷୀ ଆତ୍ମହତ୍ୟା ସେ ତ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ, ବର୍ତ୍ତମାନ ଆମେ ସେ ବିଷୟରେ କିଛି କହିପାରୁନୁ, ପଠାଇଛୁ ରିଲେଭେଣ୍ଟ ଅଫିସରମାନଙ୍କୁ ସବୁ। ସୁପାରି କିଲର ଜରିଆରେ ହତ୍ୟାକାଣ୍ଡ ଷଡ଼ଯନ୍ତ୍ର ଘଟଣାର ପର୍ଦ୍ଦାଫାସ ହୋଇଛି। ଚଳନ୍ତା ବସ୍ ଭିତରେ ବସ୍ ମାଲିକ ପ୍ରତାପ ପଲ୍ଲାଇଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ମୁଖ୍ୟ ଅଭିଯୁକ୍ତ ରବି ନାହାକକୁ କରାଯାଇଥିଲା ଟାର୍ଗେଟ୍। ଗତ 8 ତାରିଖରେ ରବି ନାହାକ ଆସିକା କୋର୍ଟରେ ହାଜର ହେବାକୁ ଥିବାବେଳେ କୋର୍ଟ ପରିସରରେ ଅଥବା ସେ ସମୟରେ ରବିକୁ ଗୁଳି କରି ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ହତ୍ୟା ପାଇଁ କେବଳ ଯେ 7 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏହା ନୁହଁ, ବରଂ ସାର୍ଫ ସୁଟରଙ୍କୁ ମାସିକ 50,000 ଟଙ୍କା ଓ କୋର୍ଟ ବାବଦ ଖର୍ଚ୍ଚ ମଧ୍ୟ ଦେବାକୁ ରାଜିନାମା ହୋଇଥିବା ଜଣାପଡ଼ିଛି। ଏ ଷଡ଼ଯନ୍ତ୍ରରେ ଆସିକା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟ ପଲ୍ଲାଇଙ୍କର ସମ୍ପୃକ୍ତି ଥିବା ସ୍ୱଷ୍ଟ ହୋଇଯାଇଛି। ସୁପାରି କିଲରଙ୍କ ସମ୍ପର୍କରେ ସୂଚନା ପାଇବା ପରେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ଗଞ୍ଜାମ ପୁଲିସ୍। ଏ ପୁଅକୁ ଡାକିଲେ ଫୋନ କରିକି ଏ ପୁଅ ଯାଇଛି ଦୁର୍ବନ୍ଧରୁ ଯାଇଛି ସେଠିକି, ଆଉ ସେଠି କିଏ କିଏ ଥିଲେ ଜାଣିନାହିଁ। ୟାକୁ ମୁଁ ଏବେ ବର୍ତ୍ତମାନ ପଚାରୁଛି ଯେ କେମିତି ତତେ କୁଆଡ଼େ ଧାଉଁଥିଲୁ ନା କ'ଣ ହଉଥିଲା ଗୁଲି ମାର୍ଜିଟା ନାଇଁ, ଆମେ ଧାଇନୁ, ଆମେ ଯାଉଥିଲୁ କାର୍ରେ, ସେ ଯେତେବେଳେ ଅଟକେଇଲେ ଆମେ ରଖିଦେଲୁ। ଷ୍ଟେଟ୍ ଇଣ୍ଟେଲିଜେନ୍ସ ତରଫରୁ ଇନଫର୍ମେସନ୍ ଡେଭଲପ୍ ହୋଇଥିଲା କି 8 ତାରିଖକୁ କୋର୍ଟରେ ଗୋଟେ UTP ପ୍ରଡ୍ୟୁସ୍ ହେବାର ଅଛି, ତାଙ୍କୁ ମାରିବା ପାଇଁ ଝାଡ଼ଖଣ୍ଡର ଗୋଟେ କୁଖ୍ୟାତ ଅପରାଧୀ ସେ ଆସୁଛି, ତାଙ୍କୁ ଇଙ୍ଗେଜ୍ କରାଯାଇଛି। ଅର୍ ତାକୁ ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଲା କି ହି ଇଜ୍ ଦ ପର୍ସନ୍ ଯେଉଁ କି 7 ଲକ୍ଷର ଇନିସିଆଲ୍ ଷ୍ଟେଜ୍ରେ ଡିସ୍କସନ୍ ହୋଇଥିଲା କି 3 ଲକ୍ଷ ଆଡ଼ଭାନ୍ସ ପେମେଣ୍ଟ ହୋଇଥିଲା। ଧର୍ମଶାଳାରେ ଟିମ୍ ଇଣ୍ଡିଆ ଧରାଶାୟୀ, ପ୍ରଥମ ଦିନିକିଆରେ ଶ୍ରୀଲଙ୍କାଠାରୁ ଲଜ୍ଜାଜନକ ପରାଜୟ, ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ପରାସ୍ତ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଟପ୍ ଅର୍ଡର ଫେଲ୍ ମାରିଥିଲା। ବିରାଟ କୋହଲିଙ୍କ ସ୍ଥାନରେ ପ୍ରଥମ ଥର ପାଇଁ ଅଧିନାୟକ ଭାର ସମ୍ଭାଳିଥିବା ଓପନର ରୋହିତ ଶର୍ମା ମାତ୍ର 2 ରନ୍ରେ ଆଉଟ୍ ହୋଇଥିଲେ। 4 ଜଣ ବ୍ୟାଟ୍ସମ୍ୟାନ୍ ଡକ୍ଆଉଟ୍ ହୋଇଥିଲେ ଏବଂ ଏଭଳିକି ଗୋଟିଏ ସମୟରେ ଭାରତ 29 ରନ୍ରେ ହରାଇଥିଲା 7ଟି ୱିକେଟ୍। ମହେନ୍ଦ୍ର ସିଂ ଧୋନିଙ୍କର ଲଢୁଆ ଅର୍ଦ୍ଧଶତକ ବଳରେ ଘରୋଇ ଦଳ 100 ରନ୍ ଅତିକ୍ରମ କରିଥିଲା। ଧୋନି 65 ରନ୍ କରିଥିବା ବେଳେ ଭାରତ 38 ଓଭର ଓ 2ଟି ବଲ୍ ଖେଳି 112 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ ଶ୍ରୀଲଙ୍କା 21ତମ ଓଭରରେ 3 ୱିକେଟ୍ ହରାଇ 114 ରନ୍ କରିବା ସହିତ ବିଜୟ ହାସଲ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ସର୍ବାଧିକ 4 ୱିକେଟ୍ ନେଇଥିବା ଲକ୍ମଲ୍ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହୋଇଛନ୍ତି ଏବଂ ଏହି ବିଜୟ ସହିତ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ରହିଛି। ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡ୍‌ଲାଇନ୍ସ ଉପରେ।
ବିଜେପି କୁ ବିଜୟ ଅଡୁଆ ମହାନଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କହିଲେ ଛତିଶଗଡ଼ ସହିତ ମିତ୍ରତା କରିଛନ୍ତି ମୋଦି ସରକାର ବିଜେଡିର ସ୍ୱାଗତ ଧର୍ମେନ୍ଦ୍ର କହିଲେ ଟ୍ରିବ୍ୟୁନାଲ ପାଇଁ ମନା କରିନାହିଁ କେନ୍ଦ୍ର ଆରମ୍ଭ ହେଲା ଭୁବନେଶ୍ୱରରୁ ବ୍ୟାଙ୍କକ୍ ବିମାନ ସେବା କେକ୍ କାଟି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଯାତ୍ରୀଙ୍କୁ ଭବ୍ୟ ସ୍ୱାଗତ ପ୍ରଥମ ଦିନରେ ଆସିଲେ 18 ଗଲେ 37 ଗାଡ଼ି ମାଲିକ ସାବଧାନ ଲୁଟୁଛନ୍ତି ମୁନାଫାଖୋର ବ୍ୟବସାୟୀ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ବିକ୍ରି ହେଉଛି ଡୁପ୍ଲିକେଟ୍ ଇଞ୍ଜିନ୍ ଅଏଲ୍ ଭୁବନେଶ୍ୱରରେ ଠାବ ହେଲା ନକଲି ମୋବିଲ୍ କାରଖାନା ପୁଣି ପିସିସି ପରିବର୍ତ୍ତନ ଚର୍ଚ୍ଚା ତାରାଙ୍କ ଗୁଗୁଲି କହିଲେ ପ୍ରସାଦଙ୍କ ସ୍ଥାନ ନେଇପାରନ୍ତି ନିରଞ୍ଜନ ସୁରଙ୍କ କଟାକ୍ଷ ହାଇକମାଣ୍ଡ ନୁହନ୍ତି ବାହିନୀପତି ସୁସ୍ଥ ହେଉଛି ଜଗା ଦେଢ଼ ମାସ ଭିତରେ ହୋଇପାରେ ଡାକ୍ତରଖାନାରୁ ଡିସ୍ଚାର୍ଜ ଡାକ୍ତରଙ୍କ ସହିତ କଥା ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଧାନ ପରେ ବଢ଼ୁଛି ମକା ଚାଷୀଙ୍କ ଦୁର୍ଦ୍ଦଶା ମଣ୍ଡି ନାହିଁ ଫସଲ କିଣୁନାହାନ୍ତି ସରକାର ନୂଆପଡ଼ାରେ ଅଭାବେ ବିକ୍ରି ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ କୃଷି ବିଭାଗର ନିରବତା ନେଇ ପ୍ରଶ୍ନ ଏବଂ ହକି ବିଶ୍ୱ ଲିଗ୍ ଫାଇନାଲ ଜର୍ମାନୀକୁ 2-1 ଗୋଲ୍ରେ ହରାଇ ବ୍ରୋଞ୍ଜ ଜିତିଲା ଭାରତ ଖେଳାଳିଙ୍କ ପାଇଁ 10 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ଭିତରେ ଟାଇଟଲ ଲଢ଼େଇ ଆମର ଓଡ଼ିଶାକୁ ଏଇଠି ରଖିବା ବିଦାୟ ଦିଅନ୍ତୁ ନମସ୍କାର।